ठीक ଅଛି ସାମନା ଦିକେ ଯାଉଛ ଫଟୋ ଉଠବା ହେଲା थैंक यू सर ହେଲା थैंक यू सर ସମ୍ବଲପୁର ଶାଖା ସଭାପତି ହିମାଂଶୁ ଶେଖର ମିଶ୍ର। ଆଜି କେଉଁ ଦାବି ନେଇ ଆସିଥିଲେ? ଗତକାଲି ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ହୋଇଥିଲା ଏବଂ ଆଗରୁ ମଧ୍ୟ ବହୁତ ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ହେଉଛି ତାକୁ ଆମେ ସାମ୍ବାଦିକ ଭାଇମାନେ ସମସ୍ତେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେମିତି ଏଇ ଟାଇପ୍ର ଆକ୍ରମଣ ନ ହୁଏ ଓ ଓଡ଼ିଶାରେ ଯେମିତି ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ପ୍ରଣୟନ ହେବା ତା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖାର ଜେନେରାଲ ସେକ୍ରେଟାରୀ ଅଛି। ବନ୍ଧୁଗଣ ଆପଣମାନେ ଜାଣିଛନ୍ ଯେ ବିଗତ ଚଳିତ ପଞ୍ଚାୟତ ନିର୍ବାଚନରେ ସାମଗ୍ରିକ ଭାବରେ ଆମର ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି ଏହାକୁ ଆମେ ଓଡ଼ିଶା ସାମ୍ବାଦିକ ସଂଘ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶା ସାମ୍ବାଦିକ ସଂଘ ବାରମ୍ବାର ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରି ଆସୁଥିଲା ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଏ ଦିଗରେ ସରକାର ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଆମେ ଆଶା ରଖୁ।